ମଙ୍ଗଳବାର ସାଧାରଣ କାଳର ସପ୍ତଦଶ ସପ୍ତାହ। ଆଜିର ବିଷୟ ଅନ୍ତିମ ବିଜୟ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି ସେ ଶୁଣୁ। ଆଜିର ପ୍ରାର୍ଥନା। ହେ ପ୍ରଭୁ, ମୁଁ ତୁମ ଉପରେ ଏବଂ ତୁମର ଅନ୍ତିମ ବିଜୟ ଉପରେ ମୋର ଭରସାକୁ ବୃଦ୍ଧି କରିବାରେ ମୋତେ ସାହାଯ୍ୟ କର। ତୁମର ଅନ୍ତିମ ବିଜୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଓ ତୁମେ ମୋତେ ଦେଇଥିବା ଅନୁଗ୍ରହ ଏବଂ ଶକ୍ତି ସହିତ ଏହି ଜଗତର ମନ୍ଦତାକୁ ସହିବାକୁ ମୋତେ ସାହାଯ୍ୟ କର। ତୁମେ ମୋତେ କହିଥିବା ଅନ୍ତିମ ପ୍ରତିଜ୍ଞାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।